ଏଇଟା ଇନକ୍ଲିନେସନ୍ ହେଇକି ରହୁଛି। పల్లలో గ్రామ పల్లలో గ్రామ ఎంత పంచాలిస్ ସବୁ ରେକ୍ଟାଙ୍ଗୁଲାର ପ୍ଲଟରେ 4500 ଟା ରେକ୍ଟାଙ୍ଗୁଲାର ନେଇଛି ଏନ୍ତା କି ନବେ ନା ଆମର ଯାହା କଲେ କମି ହେବା କାଣ କି ମାରିଯାଇଛି ଜାଣ ଦେଖୁଛ ତମ ପୋଜିସନ୍ ଲୋକ ରହିଗଲି 20 ବର୍ଷ ରହିଗଲେ ନାଇଁ ତାର ନବୀନ ଆମ ଘର ମୋର ଦୁଇ ଫୁଣ୍ଡି ହେବ ଠିକ ଅଛି କାଥି ମୁଡ଼ସା ତ ଆର ସାଡ଼ କେ ଅଛି 150 କଲେ ଆମର 115 ଡିସମିଲ କରିବା 145 କଲେ 4500 ବୁଝିଲେ।